ଆମେ ଆଜି ପହଞ୍ଚିଛେ ଶ୍ରୀକ୍ଷେତ୍ରରେ। ଶ୍ରୀକ୍ଷେତ୍ରର ପୁରୀର ଶ୍ରୀଯୁକ୍ତ ଅଜୟ କୁମାର ମହାପାତ୍ର, ଶ୍ରୀମତୀ ନମିତା ମହାପାତ୍ରଙ୍କ ପରିବାରରେ କ'ଣ ରହିଛି ତାଙ୍କର ବାସ୍ତୁ ସମସ୍ୟା, ଆସନ୍ତୁ ତାଙ୍କ ଠାରୁ ପଚାରିକି ଜାଣିବା। ନମସ୍କାର, ଜୟ ଜଗନ୍ନାଥ। ଆପଣ ହେଲେ ଶ୍ରୀକ୍ଷେତ୍ରବାସୀ, ଉତ୍କଳର ମୌଡ଼ମଣି ହେଲେ ପ୍ରଭୁ ଜଗନ୍ନାଥ, ଆପଣଙ୍କର ଜନ୍ମ ହେଲା ଶ୍ରୀକ୍ଷେତ୍ର। ଆହା, କି ଭାଗ୍ୟ। ତ ପୁଣି ଆପଣଙ୍କର କ'ଣ ସମସ୍ୟା, କେମିତି ଅଛନ୍ତି ଆପଣ? ଆଜ୍ଞା, ଠିକ୍ଠାକ୍ ଅଛି। ଆଜ୍ଞା, ବହୁତ ଭଲ ଅଛି, ଜଗନ୍ନାଥ ମହାପ୍ରଭୁଙ୍କର ଦୟାରେ ଭଲରେ ବି ଅଛୁ। ଏ ଘର କେବେଠାରୁ କଲେ? 2007 ମସିହା। ଆମେ ଘରକୁ ପ୍ରବେଶ କରୁ କରୁ ଦେଖିଲୁ ଟିକିଏ ସମ୍ପର୍କରେ ସମସ୍ୟା ରହିବ, କ'ଣ ସତ କଥା ନାନୀ କହିବେ, କ'ଣ ଅଛି କଥା କୁହନ୍ତୁ। ଟିକେ ମଝିରେ ମଝିରେ ଟିକ୍ ଟାକ୍ ଟୁକ୍ ଟାକ୍ ଟାକ୍ ହେଇଯାଉଛି, ଘରଟି ପୁରା ଲମ୍ବା ହେଇଛି। ଆଜ୍ଞା, ନୈତ୍ୟ କୋଣରେ ଠାକୁର ଏବଂ ଘର ଟିକେ ବଙ୍କା ହେଇଛି, ଗୃହ ଯଦି ବଙ୍କା ରହିବ ବେଳେବେଳେ ଅଣ୍ଟା ଆଣ୍ଠୁ ସମସ୍ୟା ମଧ୍ୟ ଦିଏ ଏବଂ ହଠାତ୍ ବହୁତ ଭଲ ଥିବ ହଠାତ୍ ଖରାପ ହେଇଯିବ, ଏମିତି ମଧ୍ୟ ହୁଏ ହେଉଛି। ତ ଚିନ୍ତା କରନ୍ତୁନି, ଆପଣଙ୍କ ଘରକୁ ପୁରା ଏନର୍ଜି ସ୍କାନିଂ କରିଦେବା, ତା'ପରେ ମାଟି ମଧ୍ୟ ପରୀକ୍ଷା କର, ଯଦି କିଛି ସମସ୍ୟା ବାହାରିବ ତା'ର ସମାଧାନ ବାଟ ମଧ୍ୟ ସରଳ ବତାଇବ। ଏବେ ଚାଲନ୍ତୁ ଆପଣଙ୍କର ଠାକୁର ଘରୁ ଆରମ୍ଭ କରିବା, କ'ଣ ରହିଛି ଏନର୍ଜି? ଠାକୁର ତ ବହୁତ ସୁନ୍ଦର ରଖିଛନ୍ତି, କିନ୍ତୁ ନୈଋତ୍ୟ କୋଣରେ ରଖିଛନ୍ତି ଏବଂ ପିଣ୍ଡି କରିକି ରଖିଛନ୍ତି। ପିଣ୍ଡିଟି ଶୁଭଙ୍କର ନୁହଁ ଏବଂ ନୈଋତ୍ୟ କୋଣରେ ଠାକୁର ରଖିବା କଥା ନୁହଁ। ନୈଋତ୍ୟ କୋଣରେ ରହିଲେ ପରିବାର ଲୋକଙ୍କ ସହିତ ସମ୍ପର୍କ ରୁହେନି। ଦେଖିବା କ'ଣ ଏନର୍ଜି ଅଛି। ବହୁତ ଖରାପ ଏନର୍ଜି ଏଇ ଜାଗାରେ ରହିଛି, ଏଇଠି ଠାକୁର ରହିବା କଥା ନୁହଁ। ଆପଣ ଠାକୁରଙ୍କୁ ରଖିଥିବାରୁ -8 ଯାହା ଠାକୁରଙ୍କୁ ଆମେ ଯେଉଁ ପୂଜା କରିବା ତା'ର ଶୁଭ ଫଳ ଆମକୁ ମିଳିବ। ତେବେ ଚିନ୍ତା କରନ୍ତୁ, ଆମେ ଠାକୁରଙ୍କୁ ପୂର୍ବ ପାଖକୁ ନେଇଯିବା, ସୁବିଧା ସ୍ଥାନ ଦେଖିବା କେଉଁଠି ରହିପାରିବ ସେଇଠି ରଖିଦେବା ଏବଂ ସୁନ୍ଦର ଭାବରେ ଆପଣ ପୂଜା ବହୁତ ଭଲ କରୁଛନ୍ତି, ସଜେଇଛନ୍ତି ବହୁତ ଭଲ, ସେଠି ମଧ୍ୟ କରିବେ 100% ଆପଣଙ୍କୁ ଶୁଭ ଫଳ। ଚାଲନ୍ତୁ ଆପଣଙ୍କର ବେଡ଼ରୁମ୍ ଦେଖିନେବା, ଆପଣ କୁଆଡ଼କୁ ମୁଣ୍ଡ ଦେଇ ଶୁଣୁଛନ୍ତି? ମିନିମମ୍ 70 ରହିବା କଥା, ଅତି କମ୍ରେ 100 ରହିଲେ ତ ବହୁତ ଭଲ, କିନ୍ତୁ ଯେଉଁ ଘରଟା ଯେମିତି ବଙ୍କା ରହିଛି ସେଇ କାରଣରୁ ଆର ଏନର୍ଜି 34 ତ ବାଲାନ୍ସିଂ କରିଦେଲେ ଠିକ୍ ହେବ, କୌଣସି ଚିନ୍ତା କରିବାର ନାହିଁ, ସୁକାର ରହିବ। ଚାଲନ୍ତୁ ଆପଣଙ୍କୁ ରୋଷେଇ ଘର ଦେଖିବା, ତେବେ ଚେକ୍ କରିବା କ'ଣ ରହିଛି ଏନର୍ଜି। ବ୍ଲୁ କରିବା କଥା ନୁହେଁ ଏବଂ ସର୍ଫ କଲର୍ କରିଛନ୍ତି, ଅଗ୍ରିମ ସବୁବେଳେ ଗୋଲାପୀ ରଙ୍ଗ ରହିବ ରୋଷେଇ ଘର ପୂର୍ବ ଭାଗ। ରାଶି ଅନୁସାରେ କେବେ ଘରର ରଙ୍ଗ କରାଯାଏ ନା, ରାଶି ଅନୁସାରେ ବସ୍ତ୍ର ଧାରଣ କରାଯାଏ, ନିଜେ ପିନ୍ଧେ ଘରର କୌଣସି ରଙ୍ଗ ରାଶି ଅନୁସାରେ କରେ, ଘରର ସ୍ୱତନ୍ତ୍ର ରହିଛି ରଙ୍ଗ, ତା'ର ନିର୍ଦ୍ଦିଷ୍ଟ ସ୍ଥାନ ରହିଛି। ତ ଦେଖିବା କ'ଣ ରହିଛି ଏନର୍ଜି, ଚେକ୍ କରିନେବା। ଏଠି ମଧ୍ୟ 10 ରହିଛି ଯାହା ଶୁଭଙ୍କର ନୁହେଁ। ଦର୍ଶକ ବନ୍ଧୁ, ନିଜ ରାଶି ଅନୁସାରେ କେବେ ବି ଘରର ରଙ୍ଗ କରନ୍ତୁନି, ଘରର ସ୍ୱତନ୍ତ୍ର ସ୍ଥାନ ରହିଛି ଏବଂ ସେ ସ୍ଥାନର ରଙ୍ଗ ରହିଛି, ଯେମିତିକି ଅଗ୍ନିକୋଣର ଗୋଲାପୀ ରଙ୍ଗ, ଦକ୍ଷିଣ ପଶ୍ଚିମ ହଳଦିଆ ରଙ୍ଗ, ପଶ୍ଚିମକୁ ସର୍ଫ କଲର୍, ଉତ୍ତର ଭାଗକୁ ସବୁଜ ରଙ୍ଗ, ଧଳା ରଙ୍ଗ ମଧ୍ୟ କରିପାରିବେ। ଯଦି ଘରକୁ ବ୍ଲୁ କିମ୍ବା ବ୍ଲାକ୍ ରଙ୍ଗ କରନ୍ତି ଜେଲ୍ ଦଣ୍ଡ ଭୋଗିପାର, କେସ୍ କଚେରୀ ମାମଲାରେ ଏବେ ତ ଫସିବେନି, ଖସି ଯାଇପାରନ୍ତି, ପରବର୍ତ୍ତୀ ସମୟରେ କୌଣସି ସମୟରେ ଫସିବାର ଚାନ୍ସେସ୍ ରହିଛି।
ତେଣୁ କେବେ ଘରର ରଙ୍ଗ ବ୍ଲୁ କିମ୍ବା ବ୍ଲାକ୍ କରିବେ ସୁଖର ଆପଣଙ୍କର ଯେଉଁ ରଙ୍ଗ ରହିଛି ତାକୁ ପିଙ୍କ କରିଦିଅନ୍ତୁ ପୂର୍ବ ଭାଗକୁ ଆଉ ଯେଉଁ ପଶ୍ଚିମ ଭାଗ ରହିଛି ଦକ୍ଷିଣ ଭାଗ ରହିଛି ତାକୁ ୟେଲୋ ରଙ୍ଗ ହଳଦିଆ ରଙ୍ଗ ସୁଖର ରହିବେ ସମୃଦ୍ଧି ଲାଭ ଏବେ ଚାଲନ୍ତୁ ମାଟି ପରୀକ୍ଷା କରିବା ମାଟି ଆପଣ ଏଇଟା କିଣିକିରି କରିଛନ୍ତି ଏ ଜାଗାଟାକୁ ତେଣୁ ଦେଖିବା ମାଟିରେ କ'ଣ ସ୍ଥିତି ରହିଛି ଏବେ ନନା ଆମେ ମାଟି ପରୀକ୍ଷା କରାଇନେବା ତେବେ ରଖନ୍ତୁ ମାଟି ଡିଭାଇସ୍ରେ ଚେକ୍ କରିବା ଚେକ୍ କରିନେବା ମାଟି ବହୁତ ଭଲ ଅଛି ଗରମ ମାଟିରେ କିଛି ସମସ୍ୟା ନାହିଁ ଯେହେତୁ ଜାଗାଟା ବଙ୍କା ସେଥିପାଇଁ ଆପଣଙ୍କୁ ଯାହା ସମସ୍ୟା ହେଉଛି ଅନେକ ସମସ୍ୟା ଆପଣ ଭୋଗୁଛନ୍ତି ଜାଣି ବି ପାରୁନାହାନ୍ତି ଯଦି ଘରକୁ ପଶିବା ସିଏ ବି ପ୍ରଭାବ ସବୁବେଳେ ଯେଉଁ କାମ ଯେତେବେଳେ ହେବା କଥା ହେବ ଭିତରକୁ ପଶିବା ପରେ ନୈଋତ୍ୟ କୋଣରେ ହେଉଛି ଠାକୁରଙ୍କର ରହିଛି ପିଣ୍ଡି ଏବଂ ଠାକୁର ରହିଛି ନୈଋତ୍ୟ କୋଣ ହେଉଛି ଆମ ଘର ମାଲିକ ସେ ଯେ ଠାକୁର ରହିଛି ମାଲିକ କେଉଁଠି ରହିବ ଠାକୁର ସଦାସର୍ବଦା ଐଶ୍ୱର୍ଯ୍ୟ କାଠ ବିମାନରେ ଠାକୁର ଏବଂ ଯେହେତୁ 10 ଫୁଟ ମାତ୍ର ହେଉଛି ଓଷାର 50 ଫୁଟ ଲମ୍ବ ଗୁଡ଼ାକୁ ଆମେ ଯଦି ତାକୁ ତିନି ଭାଗ କରିବା ତ ଆଉ ଜାଗା ହେବନି ତିନି ଫୁଟ ଭିତରେ ଟଏଲେଟ୍ ରହିପାରୁନି ଟଏଲେଟ୍ ମଧ୍ୟ ବେଳେବେଳେ ସମସ୍ୟା କରିଥାଏ ପୁରା ଘରକୁ ସ୍କାନିଂ କଲା ପରେ ଜଣାପଡ଼ୁଛି ବେଳେବେଳେ ସମ୍ପର୍କରେ ସମସ୍ୟା ଆଉ ସ୍ୱାସ୍ଥ୍ୟ ସମସ୍ୟା ବେଳେବେଳେ ପଇସାକୁ ନେଇ ମଧ୍ୟ ସମସ୍ୟା ଆସିବ କୌଣସି ଦେଣନେଣ ବୋଲେ ମଧ୍ୟ ଆପଣଙ୍କୁ ସମସ୍ୟା ଆସିବ ଫଳ ବାତାବରଣ ଭିତରକୁ ପଶିବ ତେଣୁ ଚିନ୍ତା କରନ୍ତୁନି ସିଢ଼ି ଯେଉଁ ରହିଛି ସିଢ଼ିକୁ ବାଲାଞ୍ଚିଂ କରିବା ସହିତ ଘରକୁ ପୁରା ବାଲାଞ୍ଚିଂ କରିଦେବା ଆପଣ ଯଦି ଚାହିଁବେ ଠାକୁରଙ୍କ ସ୍ଥାନ କରନ୍ତୁ ପୂର୍ବ ବହୁତ ଭଲ ହେବ ଏବଂ ଘରକୁ ପୁରା ଏନର୍ଜି ବାଲାନ୍ସିଂ ଯଦି ଆମେ କରାଇଦେବା ତେବେ ଆପଣ ସୁଖରେ ରହିବେ କୌଣସି ଆଉ ସମସ୍ୟା ଦେଖନ୍ତୁ ଆପଣ ହେଉଛନ୍ତି ପୁରୀର ବ୍ରାହ୍ମଣ ପୁରୀର ବ୍ରାହ୍ମଣଙ୍କୁ ଦେବତା ତୁଲ୍ୟ ଗ୍ରହଣ କରନ୍ତି ଆଜ୍ଞା ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ଏଇ ଯେଉଁ ଛୋଟ ଛୋଟ ସମସ୍ୟା ଅଛି ମୁଁ ଯେଉଁ ଆପଣଙ୍କୁ ଉପାୟ ଉପଚାର କରିବି ତାକୁ ଗ୍ରହଣ କରିଦେଲି ନିଶ୍ଚୟ ବିଷୟରେ ତା ସହିତ ଘରେ ପ୍ରତିଦିନ ଜଗନ୍ନାଥଙ୍କର ଷ୍ଟପ ବିଷ୍ଣୁ ସହସ୍ରନାମ ଲଳିତା ସହସ୍ରନାମ ବିଷ୍ଣୁ ସହସ୍ରନାମ ଏସବୁ ଆପଣ ବଜାଇବାର ବ୍ୟବସ୍ଥା କରନ୍ତୁ ଘରେ ପ୍ରତିଦିନ ଗଙ୍ଗାଜଳ ଚିଞ୍ଚନ କରନ୍ତୁ ଶନିବାର ଦିନ ସାମାନ୍ୟ ଲୁଣପାଣି ବୁଝି ଦିଅନ୍ତୁ ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀ ସଦାସର୍ବଦା ଗୋଟିଏ ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କ ପରିବାରର ଶୁଭ ମନାସି ଆମେ ଆପଣଙ୍କୁ ବିଘ୍ନ ବିନାଶକ ଯନ୍ତ୍ର ଲକ୍ଷ୍ମୀ କୁହନ୍ତୁ ପ୍ରଦାନ କରୁଛୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମା ଲକ୍ଷ୍ମୀଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ ଆପଣ ସୁସ୍ଥ ରୁହନ୍ତୁ ଦୀର୍ଘାୟୁ ରୁହନ୍ତୁ ସମସ୍ତ ସଫଳତା ଜୟ ଜୟ।